ଆପଣଙ୍କୁ ସ୍ୱାଗତ ଅଛି। ମୁଁ ରାଜନ ଜିତେନ୍ଦ୍ର ଜିଲ୍ଲା ବିଷୟରେ ତ ଫ୍ରେଣ୍ଡ ଆଜି ମୁଁ ଆପଣମାନଙ୍କୁ ଆମ ଜିମ୍ଟା ଦେଖିବି। ଏଇଟା ହେଉଛି ଆମ ୱାସରୁମ୍ଟା, ଆଉ ଏଇଟା ହେଉଛି ମାନେ ଜୋତା ଫୋତା ରଖିବା ପାଇଁ। ଆଉ ଏଠି ଅଛନ୍ତି ରିକୁ ଭାଇ। ଟିକେ ହାଲୋ କରିଦିଅ। ନୂଆ ମେମ୍ବର ଆମ ଜିମ୍ର, ହାଲୋ କହିଦିଅ ଟିକେ। ଏଠି ଜଣେ ଭାଇ ଅଛନ୍ତି। ଆଉ ଏଇଟା ଆମ ଜିମ୍ ଭିତର ଜାଗାଟା ଏଇଟା। ଆଉ ଏଇ ଜାଗାଟା ମୁଁ ଭାଇକୁ କହିକି ଏଠି ପଟା କରିଦେଇଛି, ଯୋଉଠିକି ମୁଁ ହେଲମେଟଟା ଆଉ ବ୍ୟାଗଟା ରଖେ।